ଭାରତର ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଏ? ଉତ୍ତର, ନରେନ୍ଦ୍ର ମୋଦି। ପରବର୍ତ୍ତୀ ପ୍ରଶ୍ନ, ନରେନ୍ଦ୍ର ମୋଦିଙ୍କ ପୁରା ନାମ କ'ଣ? ଉତ୍ତର, ନରେନ୍ଦ୍ର ଦାମୋଦର ଦାସ ମୋଦି। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ରାଷ୍ଟ୍ରପତି କିଏ? ଉତ୍ତର, ରାମନାଥ କୋବିନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ନାଗରିକ କିଏ? ଉତ୍ତର, ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦ୍ୱିତୀୟ ନାଗରିକ କିଏ? ଉତ୍ତର, ଉପରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ତୃତୀୟ ନାଗରିକ କିଏ? ଉତ୍ତର, ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଉତ୍ତର, ଅଗଷ୍ଟ ମାସ 15 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଉତ୍ତର, ଜାନୁଆରୀ ମାସ 26 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଉତ୍ତର, ଅକ୍ଟୋବର ମାସ 2 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ଗୁରୁ ଦିବସ କେବେ ପାଳନ କରାଯାଏ? ଉତ୍ତର, ସେପ୍ଟେମ୍ବର ମାସ 5 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଜଧାନୀର ନାମ କ'ଣ? ଉତ୍ତର, ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକାରେ କେତୋଟି ରଙ୍ଗ ଥାଏ? ଉତ୍ତର, 3। ପରବର୍ତ୍ତୀ ପ୍ରଶ୍ନ, ଅଧିବର୍ଷର ଦିନ ସଂଖ୍ୟା କେତେ? ଉତ୍ତର, 366 ଦିନ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠୁ ବଡ଼ ସାମୁଦ୍ରିକ ଜୀବ କିଏ? ଉତ୍ତର, ନୀଳତିମି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଉତ୍ତର, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର ଜନକ କିଏ? ଉତ୍ତର, ଡକ୍ଟର ବି.ଆର୍. ଆମ୍ବେଦକର। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? ଉତ୍ତର, ଚାର୍ଲସ ବାବେଜ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ଡ୍ୟାମ୍ର ନାମ କ'ଣ? ଉତ୍ତର, ତେହେରି ଡ୍ୟାମ୍, ଉତ୍ତରାଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପାର୍ଲିଆମେଣ୍ଟ ବା ସଂସଦ ଭବନ କେଉଁଠାରେ ଅଛି? ଉତ୍ତର, ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଅନ୍ୟ ନାମ କ'ଣ? ଉତ୍ତର, ହିନ୍ଦୁସ୍ତାନ ଓ ଭାରତ। ପରବର୍ତ୍ତୀ ପ୍ରଶ୍ନ, ପଦ୍ମ ମନ୍ଦିର ବା ଲୋଟସ୍ ଟେମ୍ପୁଲ କେଉଁଠାରେ ଅଛି? ଉତ୍ତର, ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ମନ୍ଦିର ବା ସନ୍ ଟେମ୍ପୁଲ କେଉଁଠାରେ ଅଛି? ଉତ୍ତର, କୋଣାର୍କ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠୁ ବଡ଼ ରାଜ୍ୟ କିଏ? ଉତ୍ତର, ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠୁ ଛୋଟ ରାଜ୍ୟ କିଏ? ଉତ୍ତର, ଗୋଆ। ପରବର୍ତ୍ତୀ ପ୍ରଶ୍ନ, ତାଜମହଲ କେଉଁଠାରେ ଅବସ୍ଥିତ? ଉତ୍ତର, ଆଗ୍ରା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ କେଉଁ ଭାଷା ସବୁଠୁ ବେଶୀ କୁହାଯାଏ? ଉତ୍ତର, ଇଂରାଜୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକାର ନାମ କ'ଣ? ଉତ୍ତର, ତ୍ରିରଙ୍ଗା ପତାକା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକାରେ ଥିବା ଚକରେ କେତୋଟି ଅର ଅଛି? ଉତ୍ତର, 24। ପରବର୍ତ୍ତୀ ପ୍ରଶ୍ନ, ଆମେ ବାସ କରୁଥିବା ଗ୍ରହର ନାମ କ'ଣ? ଉତ୍ତର, ପୃଥିବୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ନିକଟତମ ତାରା କିଏ? ଉତ୍ତର, ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତୋଟି ସରକାରୀ ଭାଷା ଅଛି? ଉତ୍ତର, 22। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ଭାଷା ସବୁଠୁ ଅଧିକ କୁହାଯାଏ? ଉତ୍ତର, ହିନ୍ଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା IPS ଅଫିସର କିଏ? ଉତ୍ତର, କିରଣ ବେଦୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦୀର୍ଘତମ ନଦୀର ନାମ କ'ଣ? ଉତ୍ତର, ନୀଳ ନଦୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦ୍ରୁତଗାମୀ ପଶୁ କିଏ? ଉତ୍ତର, ଚିତାବାଘ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଡ୍ୟାସ୍ ହେଉଛି ସକଳ ଶକ୍ତିର ଆଧାର? ଉତ୍ତର, ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ପଶୁ କିଏ? ଉତ୍ତର, ଆଫ୍ରିକୀୟ ହାତୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ପକ୍ଷୀ କିଏ?
ଉତ୍ତର ଅଷ୍ଟ୍ରିଚ୍। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମାଛ କିଏ? ଉତ୍ତର ସାର୍କ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ପଶୁ କିଏ? ଉତ୍ତର ଜିରାଫ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କ୍ଷୁଦ୍ରତମ ପକ୍ଷୀ କିଏ? ଉତ୍ତର ହମିଙ୍ଗ ବାର୍ଡ। ପରବର୍ତ୍ତୀ ପ୍ରଶ୍ନ, ବାପୁଜି ବୋଲି କାହାକୁ କୁହାଯାଏ? ଉତ୍ତର ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଉତ୍ତର ମାଉଣ୍ଟ ଏଭରେଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ଅନେଶ୍ୱତ ପରେ କେଉଁ ସଂଖ୍ୟା ଆସିଥାଏ? ଉତ୍ତର ଶହେ। ପରବର୍ତ୍ତୀ ପ୍ରଶ୍ନ, ଆମ ଆକାଶର ରଙ୍ଗ ଦେଖିବାକୁ କିପରି? ଉତ୍ତର ନୀଳ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବଡ଼ ନଦୀର ନାମ କ'ଣ? ଉତ୍ତର ଗଙ୍ଗା ନଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପକ୍ଷୀ କିଏ? ଉତ୍ତର ମୟୂର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପଶୁ କିଏ? ଉତ୍ତର ବାଘ। ପରବର୍ତ୍ତୀ ପ୍ରଶ୍ନ, ଆଖିର କାମ କ'ଣ? ଉତ୍ତର ଦେଖିବା। ପରବର୍ତ୍ତୀ ପ୍ରଶ୍ନ, ନାକର କାମ କ'ଣ? ଉତ୍ତର ଶୁଙ୍ଘିବା। Subscribe now and press the bell icon. Never miss an update.